ପଣା ସଂକ୍ରାନ୍ତିରେ ଏକାଠି ହେଲେ ଅନୁଭବ ଓ ଜାଗୃତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଏତେ ଦିନ ପରେ ବର୍ଷାଙ୍କୁ ଦେଖି କାନ୍ଦି ପକାଇଲେ ଅନୁଭବ। ଏହା ଦେଖି ସହି ନପାରି ଗାଳି ଦେଲେ ଜାଗୃତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପୂର୍ବରୁ ତ ବହୁତ ପରସ୍ପରକୁ ଭଲ ପାଉଥିଲେ, ଏକଥା ତ କାହାକୁ ବି ଅଛପା ନାହିଁ। ସମସ୍ତେ ଏକଥା ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ଅନେକ ଗୁଡ଼ିଏ ଫିଲ୍ମରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା ଆଉ ତାପରେ ସମସ୍ତଙ୍କ ମନରୁ ସନ୍ଦେହ ଦୂର ହୋଇଥିଲା ଯେ ଦୁହେଁ ପରସ୍ପରକୁ ପ୍ରେମ କରୁଛନ୍ତି ନା ନାହିଁ। କିନ୍ତୁ ପ୍ରକୃତରେ ଜଣାପଡ଼ିଥିଲା ଯେ ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି। ଏମିତିକି ଅନୁଭବ ବର୍ଷାଙ୍କ ପାଇଁ ସୁଟିଂ ସମୟରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଥିଲେ ଆଉ ସେ କେବଳ ବର୍ଷାଙ୍କ ସହିତ ଫିଲ୍ମ କରିବା ପାଇଁ ରାଜି ହେଉଥିଲେ। ଅନ୍ୟ କୌଣସି ବି ଫିଲ୍ମ ହିରୋଇନଙ୍କ ସହିତ ଫିଲ୍ମ କରିବା ପାଇଁ ଚାହୁଁନଥିଲେ। ଏନେଇ ଏକ ଇଣ୍ଟରଭ୍ୟୁରେ ମଧ୍ୟ ଅନୁଭବ ମହାନ୍ତି କହିଛନ୍ତି ଯେ ଏଥିପାଇଁ ସେ ଅନେକ ଭଲ ଭଲ କଳାକାରଙ୍କ ସହିତ ମଧ୍ୟ ଅଭିନୟ କରିବାରୁ ବଞ୍ଚିତ ରହିଛନ୍ତି, କାହିଁକି ନା ସେ ବର୍ଷାଙ୍କୁ ବହୁତ ଭଲ ପାଉଥିଲେ ଆଉ କେବେ ବି କାହା ସହିତ ସ୍କ୍ରିନ୍ ସେୟାର କରିବାକୁ ଚାହୁଁନଥିଲେ। କିନ୍ତୁ ହଠାତ୍ ଯେତେବେଳେ ଅନୁଭବ ଓ ବର୍ଷାଙ୍କର ଯୋଡ଼ି ଭାଙ୍ଗି ଯାଇଥିଲା ଓ ଝିଲିକକୁ ଦେଖିବାକୁ ମିଳିଥିଲା ଅନୁଭବଙ୍କ ସହିତ, ସେତେବେଳେ ଲୋକେ କହିଥିଲେ, ଅନୁଭବ ଓ ବର୍ଷାଙ୍କ ଭିତରେ କିଛି ଖିଟମିଟ ରହିଛି କି? କାହିଁକି ଫିଲ୍ମରେ ଭାଙ୍ଗିଗଲା ଅନୁଭବ ଓ ବର୍ଷାଙ୍କର ଯୋଡ଼ି? ହେଲେ ଏହାକୁ ନେଇ ସେତେବେଳେ କିଛି ବି ଜଣାପଡ଼ିନଥିଲା। କିନ୍ତୁ ଏହାର ଅନେକ ବର୍ଷ ପରେ, ଅର୍ଥାତ୍ ଅନୁଭବ ଅନେକ ଗୁଡ଼ିଏ ହିରୋଇନଙ୍କ ସହିତ ପରବର୍ତ୍ତୀ ସମୟରେ ଫିଲ୍ମରେ ନଜର ଆସିବା ପରେ, ଅନେକ ଦିନ ପରେ ଜଣାପଡ଼ିଥିଲା ଯେ ଦୁହିଁଙ୍କ ମଧ୍ୟରେ ଅନେକ ମନମାଳିନ୍ୟ ରହିଛି। ଆଉ ଏଥିପାଇଁ କୁଆଡ଼େ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ମଧ୍ୟ ଡିଭୋର୍ସ ନେବା ପାଇଁ ଚାହୁଁଥିଲେ। କିନ୍ତୁ ବର୍ଷା ଏକଥାକୁ ଜମାରୁ ବି ଚାହୁଁନଥିଲେ। ଅର୍ଥାତ୍ ସେ କହୁଥିଲେ ଯେ ତାଙ୍କ ସ୍ୱାମୀଙ୍କ ପାଖରେ ସେ ସାରା ଜୀବନ ରହିବେ। କିନ୍ତୁ ଏହା ସମ୍ଭବ ହୋଇଲା ନାହିଁ ଆଉ ଦୁହିଁଙ୍କ ମଧ୍ୟରେ ସବୁଦିନ ପାଇଁ ଛାଡ଼ପତ୍ର ହେବା ପରେ ବର୍ତ୍ତମାନ ସମୟରେ ବର୍ଷା ଦ୍ୱିତୀୟ ବିବାହ କରିନଥିବା ବେଳେ ଅନୁଭବ କିନ୍ତୁ ଦ୍ୱିତୀୟ ବିବାହ କରି ବେଶ୍ ଖୁସି ଅଛନ୍ତି ଜାଗୃତିଙ୍କ ସହିତ। ତେବେ ଏହାରି ମଧ୍ୟରେ କୁହାଯାଉଛି ଯେ ଆଜି ପଣା ସଂକ୍ରାନ୍ତି ଭଳି ଦିନରେ ଯଦି ଅନୁଭବ ଓ ଜାଗୃତି ଏବଂ ବର୍ଷା ଗୋଟିଏ ମନ୍ଦିରରେ ଏକାଠି ଭେଟ ହୋଇଯାଆନ୍ତି, ତେବେ ସେମାନେ କ'ଣ କରିବେ? ପରସ୍ପର ସହିତ କଥା ହେବେ ନା ନାହିଁ? ଏହା ଦେଖିବା ପରେ ନିହାତି ଭାବରେ, ଅର୍ଥାତ୍ ବର୍ଷାଙ୍କୁ ଦେଖିବା ପରେ ନିହାତି ଭାବରେ ଅନୁଭବ କାନ୍ଦି ପକାଇବେ, କାହିଁକି ନା ସେ ପୂର୍ବରୁ ବର୍ଷାଙ୍କ ସହିତ ହିଁ ପଣା ସଂକ୍ରାନ୍ତି ପାଳନ କରୁଥିଲେ। ନିହାତି ଭାବରେ ତାଙ୍କ ମନ କଷ୍ଟ ହେବ ଆଉ ଏସବୁକୁ ଦେଖି ସହି ନପାରି ଜାଗୃତି ମଧ୍ୟ ଅନୁଭବକୁ ଗାଳି ଦେବେ। ତେବେ ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ଦେଖାଯାଉ ଯେ ବର୍ଷା କେବେ କରୁଛନ୍ତି ଦ୍ୱିତୀୟ ବିବାହ। ଜୟ ଜଗନ୍ନାଥ।